ଆଜି ହେଉଛି ରକ୍ଷା ବନ୍ଧନ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଜୀବନସାରା ଭାଇଠାରୁ ସୁରକ୍ଷାର ବଚନ ନେଇଥାଏ। ଫୁଲବାଣୀରେ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁପତ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧି ବେଶ ଖୁସି ଅଛି। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ତାକୁ ଦେଖି ଜଗା ବହୁତ ଖୁସି ହୋଇଥିଲା। କାଳିଆର ବିୟୋଗ ପରେ ଜଗା ମନରେ ଦୁଃଖ ଥିଲା। ଭଉଣୀକୁ ପାଇ ଜଗା ସେହି ଦୁଃଖକୁ ଭୁଲି ଯାଇଥିଲା। ଆଜି ରକ୍ଷାବନ୍ଧନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଜଗା ବେଶ ଖୁସି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।